ଏକ ପ୍ରାଚୀନ ଶୈବପୀଠ, ଯାହା ଅବସ୍ଥାପିତ ସମୁଦ୍ର ଉପକୂଳରେ। ଏଠି ସମୁଦ୍ରରେ ଲୁଚି ରହିଛି ଅନେକ ରହସ୍ୟ ସବୁଠୁ ପୁରୁଣା। ଏହି ଅଞ୍ଚଳରେ ଛିଡ଼ା ହୋଇଛି ଏକ ଭବ୍ୟ ମନ୍ଦିର, ଯେଉଁଠି ପୂଜା କରାଯାଏ ଭଗବାନ ଶିବଙ୍କ ଅବତାର। କାରଣ ଇଏ ହେଉଛି ଦେବସ୍ଥାନ, ଯେଉଁଠି ରୁହନ୍ତି ଭଗବାନ ମହାଦେବ। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଆଜି ବି ଗୁଞ୍ଜରିତ ହୁଏ ଏଠାକାର ପ୍ରାଚୀନ ଗାଥା, ଯେଉଁଠାରେ ସମୁଦ୍ର ଓ ଋଷୁକୁଲ୍ୟା ନଦୀ ମିଳି ଗଢ଼ିଛନ୍ତି ଏକ ଅପୂର୍ବ ସୌନ୍ଦର୍ଯ୍ୟତା, ଗଞ୍ଜାମ ଋଷୁକୁଲ୍ୟା ନଦୀ ମୁହାଣ। ଏହାର ଅନତି ଦୂରରେ ରହିଛି ଏକ ଗୁହ୍ୟ ତୀର୍ଥ, ବାବା ବଟେଶ୍ୱର ମହାଦେବଙ୍କ ମନ୍ଦିର, ଯାହାକି 16 ନମ୍ବର ଜାତୀୟ ରାଜପଥରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 144 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ 44 କିଲୋମିଟର ଭାୟା ହୁମା ଦେଇ ପୂର୍ବ ଦିଗକୁ ଯିବାକୁ ହେବ ଏହି ବାବା ବଟେଶ୍ୱର ମହାଦେବଙ୍କ ପୀଠକୁ। ସମୁଦ୍ରର ରିଣିଝିଣି ବାଲି ମଧ୍ୟରୁ ଏହି ମନ୍ଦିର ଆଜି ମଧ୍ୟ ଅପାର ଇତିହାସର କଥା କହେ, ଯେଉଁଠାରେ ଭକ୍ତି ଓ ରହସ୍ୟର ସଂଘର୍ଷ ଆଜି ବି ଜୀବନ୍ତ। ସମୁଦ୍ର ତଟରେ ଥିବା ଏହି ଅଜଣା ସ୍ଥାନ ଅନେକ ପ୍ରାକୃତିକ ଦୁର୍ବିପାକ ଓ ଝଡ଼ ସହିତ ଯୁଦ୍ଧ କରି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସମୁଦ୍ର ଲହରୀର ଝଙ୍କାର ଓ ଏହାର ପ୍ରାଚୀନ କଥାମାଳା ଏକ ଗୁପ୍ତ ରହସ୍ୟକୁ ଆମ ସାମ୍ନାକୁ ଆଣୁଛି, ବାବା ବଟେଶ୍ୱର ମହାଦେବଙ୍କ ପଶ୍ଚିମ ମୁହାଁ ମନ୍ଦିର, ଯାହା ଅଜଣା କଥା ଓ ଗୁପ୍ତ ଇତିହାସରେ ଭରିଛି। ଏଠାକାର ପ୍ରତିଟି ଶିଳା ଆମକୁ କହୁଛି ଏହାର ଗୁପ୍ତ କାହାଣୀ। କେବେ କିଏ ନିର୍ମାଣ କରିଥିଲେ ଏହି ପଶ୍ଚିମ ମୁହାଁ ମନ୍ଦିର? ବାବା ବଟେଶ୍ୱର ମନ୍ଦିର ପଶ୍ଚିମ ମୁହାଁ କାହିଁକି? କେମିତି ସମୁଦ୍ର ଓ ବାଲିର ପାହାଡ଼ ମଧ୍ୟରେ ଏହି ଗୁପ୍ତ ସମ୍ପର୍କ ସଂରକ୍ଷିତ ହୋଇଛି, ଯେଉଁଠାରେ ପ୍ରତିଟି କୋଣ ଅନୁକୋଣ ଏକ ଗୁପ୍ତ ସୂଚନା ଦେଉଛି ଏବଂ ଏହି ରହସ୍ୟ ଆଜି ପର୍ଯ୍ୟନ୍ତ ଲୁଚି ରହିଛି ଏକ ଅଜଣା ନଥିପତ୍ର ହୋଇ? ଚାଲନ୍ତୁ ଆମେ ଅନ୍ୱେଷଣ କରିବା ବାବା ବଟେଶ୍ୱର ମହାଦେବଙ୍କ ପଶ୍ଚିମ ମୁହାଁ ମନ୍ଦିରର ଗୁପ୍ତ କାହାଣୀ। କଳିଙ୍ଗ ଶୈଳୀରେ ନିର୍ମିତ ପଥର ମଧ୍ୟରେ ତିଆରି ହୋଇଥିବା ଏହି ବାସ୍ତୁକଳାର ଅମୂଲ୍ୟ ରତ୍ନ ଏହି ମନ୍ଦିର ପ୍ରାଚୀନ ଉତ୍କଳର ସର୍ବପ୍ରଥମ ମନ୍ଦିର। ଏହା ସପ୍ତମ ଶତାବ୍ଦୀରେ ନିର୍ମିତ। ଦଶମ ଶତାବ୍ଦୀରେ ଉତ୍କଳର ଗଜପତି ଅନଙ୍ଗ ଭୀମ ଦେବ ଦ୍ୱିତୀୟଙ୍କ କାଳରେ ପାଲୁରୁ ରାଜା ସାହେବଙ୍କ ପୌରୋହିତ୍ୟରେ ଦୁଆରବନ୍ଧ ବସିଥିଲା ଓ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲା, ଏମିତି ଦାବି କରନ୍ତି କିଛି ଐତିହ୍ୟ ଗବେଷକ। ଏଠାରେ କିଛି ଶିଳାଲିପି ରହିଛି, ଯାହା ଦେବନଗରୀ ଭାଷାରେ ଖୋଦିତ ଲେଖା ଦେଖିବାକୁ ମିଳେ। ସେହି ଶିଳାଲିପିଟି ରକ୍ଷଣାବେକ୍ଷଣ ଅଭାବରୁ ଆଜି ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଆହୁରି ଅନେକ ସ୍ଥାନୀୟ ଲୋକକଥା ମଧ୍ୟ ଏଠି ଶୁଣିବାକୁ ମିଳେ। ଇତିହାସକାର ମାନେ କହନ୍ତି, ଏହି ମନ୍ଦିର ଅନେକ ଶତାବ୍ଦୀର ପୁରୁଣା। 2016 ମସିହାରେ ଆଷ୍ଟ୍ରୋଲୋଜି ବିଭାଗ ପକ୍ଷରୁ ମନ୍ଦିରର ପୁନରୁଦ୍ଧାର ସମୟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏଠି ନିର୍ମିତ ପଥର ଶୈଳୀ, ମୂର୍ତ୍ତି ସବୁ କଳିଙ୍ଗ ରାଜବଂଶର ପ୍ରଭାବ ଦେଖାଏ। ଏଠାରେ ଲୋକକାହାଣୀ, ଧାର୍ମିକ ପୁସ୍ତକ, ମୌଖିକ ପରମ୍ପରା ସବୁ ଏକ ପୌରାଣିକ ଅବଧିକୁ ସ୍ପଷ୍ଟ ସୂଚନା ଦେଇଥାଏ। ଲୋକକଥା କହେ, ଏଠାରେ ଶିବଙ୍କର ଆବିର୍ଭାବ ସ୍ୱୟଂ ଘଟିଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ଆସିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ତଥାପି ବଟେଶ୍ୱର ମହାଦେବ ସେମିତି ଅବସ୍ଥାପିତ ହୋଇଛନ୍ତି। ଲୋକମାନେ କୁହନ୍ତି, ଯେଉଁଠାରେ ଶିବ ଅଛନ୍ତି ସେଠାରେ ପ୍ରକୃତି ମଧ୍ୟ ତାଙ୍କର ରକ୍ଷା କରେ। ବଟେଶ୍ୱରଙ୍କ ସେବାରେ ପିଢ଼ି ପରେ ପିଢ଼ି ଯୋଗ ଦେଇ ଆସୁଛନ୍ତି ଏଠାକାର ପୂଜାରୀମାନେ। କୁହାଯାଏ, ମହାଦେବ ଶିବଙ୍କୁ ମାଳି ସେବକ ପୂଜା କରିଥାନ୍ତି, କିନ୍ତୁ ଏହି ବଟେଶ୍ୱର ମହାଦେବଙ୍କୁ ପଣ୍ଡା ସେବକ ପୂଜା କରନ୍ତି। ଏହି ପୀଠକୁ ପ୍ରତ୍ୟେକ ଲୋକ ମନରେ ଆଶା ଏବଂ ବିଶ୍ୱାସ ନେଇ ଆସନ୍ତି। ବିପଦରେ ସେମାନଙ୍କର ପ୍ରଥମ ନାମ ହୋଇଥାଏ ବାବା ବଟେଶ୍ୱର ମହାଦେବ। ସମୁଦ୍ରର ତାଣ୍ଡବ, ଋତୁର ଅନାବୃଷ୍ଟି, ଘରର ଦୁଃଖ, ଏସବୁ ସମସ୍ୟା ନେଇ ସବୁବେଳେ ସେମାନେ ଆସନ୍ତି ଏଠାରେ ଶାନ୍ତି ଖୋଜିବା। ସ୍ଥାନୀୟ ପାରମ୍ପରିକ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଗଲାବେଳେ ସ୍ମରଣ କରନ୍ତି ବାବା ବଟେଶ୍ୱର ମହାଦେବଙ୍କୁ। ଏଠାର ପର୍ବଗୁଡ଼ିକ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ବେଶ ଧୁମଧାମରେ ପାଳନ କରାଯାଏ। ଏଠାର ପର୍ବଗୁଡ଼ିକ କେବଳ ଧାର୍ମିକ ପରମ୍ପରା ନୁହେଁ, ଏହା ସମୁଦାୟର ଏକତାର ପ୍ରତୀକ। ଏହି ପବିତ୍ର ସ୍ଥାନଟି ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ତାହା ହେଉଛି ସମୁଦ୍ର ଅବକ୍ଷୟ। ପ୍ରତିବର୍ଷ ସାମୁଦ୍ରିକ ଝଡ଼ରେ ସମୁଦ୍ର ଉପକୂଳ କ୍ଷୟ ଘଟି ମନ୍ଦିର ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଏହି ମନ୍ଦିରକୁ ବଞ୍ଚାଇବାକୁ ଆବଶ୍ୟକ ପୂର୍ଣ୍ଣ ସଂରକ୍ଷଣ। ଏଠାରେ ମନ୍ଦିର ସଂରକ୍ଷଣ, ସମୁଦ୍ର ଉପକୂଳରେ ବନ୍ଧ ବାନ୍ଧିବା, ଏହା ସବୁ ଭବିଷ୍ୟତ ନିର୍ମାଣର ପ୍ରକଳ୍ପ। ଏକ ନୂଆ ଭବିଷ୍ୟତ, ଯାହାର କେନ୍ଦ୍ରରେ ଅଛନ୍ତି ବାବା ବଟେଶ୍ୱର ମହାଦେବ। ଆମ ଲୋକ ସଂସ୍କୃତି, ଆମ ଦେବାଦେବୀ, ଆମ ପରମ୍ପରା ଏବେ ସାରା ବିଶ୍ୱର ଲୋକ ଶିଖୁଛନ୍ତି। ବଟେଶ୍ୱର ମହାଦେବ କେବଳ ଓଡ଼ିଶାର ନୁହେଁ, ଏହା ଭାରତୀୟ ଧାର୍ମିକ ସମ୍ପଦର ଏକ ବିଶ୍ୱସ୍ତରୀୟ ପ୍ରତୀକ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ରତିଧ୍ୱନିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତକୁ କମେଣ୍ଟ ବକ୍ସରେ ରଖନ୍ତୁ।